ମୋର ଘର ହେଲା ଆଜ୍ଞା କାକିଲି, କିନ୍ତୁ ମୋ ଜାଗା ଦେଇଛନ୍ତି ସାର୍। ଏଇଠୁ କିଛି ନହେଲେ ସାର୍ ଆମର 50 କିଲୋମିଟର ହବ। ସେଠି ଲୋକମାନଙ୍କୁ ରହିବା ପାଇଁ ଯେଉଁ କଲୋନୀ ଗୁଡ଼ାକ ବନାଯାଇଛି, ଗୋଟେ ଯେମିତି ଫୁଟପାଥ ରୁମ୍। RDC ପାଖକୁ ଗଲୁ, ଦରଖାସ୍ତ ଦେଲୁ, ତାହାର ପ୍ରତି ଉତ୍ତର ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। କ'ଣ ସରକାର ଏଇଟା କାମ କରିବ? ସରକାର ଯୋଜନା କରିଥିଲେ ଛେଳିଗଳ ପ୍ରକଳ୍ପରେ ଗଞ୍ଜାମ ଆଉ ଗଜପତି ଜିଲ୍ଲାର ଚାଷୀମାନଙ୍କୁ ପାଣି ଯୋଗାଇ ଦେବେ ଜଳସେଚନ ପାଇଁ, କିନ୍ତୁ ଇଏ ଲମ୍ବା ପ୍ରୋସେସ୍ ଭିତରେ ବିସ୍ଥାପିତଙ୍କ ଦୁଃଖ ବଢ଼ି ବଢ଼ି ଚାଲିଛି। ଲୋକମାନେ କାହିଁକି ଯେହେତୁ ଘର ଦ୍ୱାର ଛାଡ଼ିକିରି ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଦୁଃଖ ହବ, କିନ୍ତୁ ଦୁଃଖ ହବ 2013 ତ ପଲିସି ଦେଲେ ତ ସେମାନେ ଖୁସି ହେବେ ନା। କିନ୍ତୁ ସରକାର ନିୟମ ଅନୁସାରେ ଆମେ ବିକି ପାରିବୁ ନାହିଁ। ଲୋକଙ୍କ ଡିମାଣ୍ଡ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ନାହିଁ, ଲୋକଙ୍କ ଡିମାଣ୍ଡ ଜାଣିନଥିଲି। ଆଉ ଆପଣ କ'ଣ ବିସ୍ଥାପିତ ନେତା ବୋଲି କହୁଛନ୍ତି? ଆପଣ କ'ଣ କରିଛନ୍ତି? ଏମାନେ କ'ଣ କରିଛି? କିଛି ନାହିଁ। ଆମ ଆଗରେ ଭାଷଣ ଦେଇ କହିଲେ କ'ଣ ହବ? ଜଳ ପ୍ରକଳ୍ପ କରିବା ପାଇଁ ସାବଧାନ। ଠିକ ଅଛି, ଜଳ ପ୍ରକଳ୍ପ ହେବ ନାହିଁ। ଗଜପତି ଛେଳିଗଡ଼ରୁ ଦେଖନ୍ତୁ ମହାପଞ୍ଚାୟତ ଛେଳିଗଡ଼ର ଅସରନ୍ତି ଦୁଃଖ। ରବିବାର ରାତି 8:00।